ଜଲିଉଡ଼ ପ୍ରଶାସକ ଯାତ୍ରା ନବୀନ ଓଡ଼ିଶାରୁ। ସାର୍, ନମସ୍କାର। ନମସ୍କାର। ଆପଣ ନାଁ ପରିଚୟ ଦିଅନ୍ତୁ। ମୁଁ ହେଉଛି ଦେବୀ ପ୍ରସାଦ ମିଶ୍ର, ଘର ହେଉଛି ଯାଜପୁର। ବର୍ତ୍ତମାନ ନୂଆ କରି ଗଢ଼ି ଉଠୁଥିବା ରାଜଧାନୀ ଅପେରାରେ ବର୍ତ୍ତମାନ 2018ରେ ନୂଆର ରେକର୍ଡ ସୃଷ୍ଟି କରୁଛି। ଆଉ ସେ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ ଦର୍ଶକଙ୍କୁ ଟିକେ କୁହନ୍ତୁ। ରାଜଧାନୀ ଅପେରା ଏଇ ବର୍ଷ ନୂଆ କରି ଗଢ଼ି ଉଠିଛି। ତା ଦେହରେ ଆମର ପାଞ୍ଚ ଖଣ୍ଡ ନାଟକ ହେଇଛି। ପାଞ୍ଚ ଖଣ୍ଡ ନାଟକ ଭିତରୁ ସବୁତକ ନାଟକ ସୁପରହିଟ୍ ନାଟକ। ଆଜି ଯେଉଁ ନାଟକ ପରିବେଷଣ ହେଉଛି, ଭୁଲ ହେଇଗଲା ତତେ ଭଲ ପାଇ। ଭୁଲ ହେଇଗଲା ତତେ ଭଲ ପାଇଁ। ଆଉ ସେଥିରେ କ'ଣ ରୋଲ୍ ଅଛି ଆଉ କ'ଣ ଦର୍ଶକଙ୍କୁ ଟିକେ ଛୋଟିଆ ଡାଇଲଗ୍? ସେଥିରେ ମୁଁ ବଡ଼ ଭାଇ ଚରିତ୍ରଟେ କରିଛି। ଗୋଟେ ଛୋଟ ଡାଇଲଗ୍ କରୁଛି। ରୁହନ୍ତୁ ଚୌଧୁରୀ ବାବୁ, ଯିବା ପୂର୍ବରୁ ମୋର କେଇ ପଦ କଥା ଶୁଣି ଯାଆନ୍ତୁ। ପ୍ରଥମତଃ ଏଠିକି ମୁଁ ଏକୁଟିଆ ଆସିନି। ମୋ ସହିତ ଗୋଟାଏ ଗାଡ଼ିରେ ବାରିକ, ବ୍ରାହ୍ମଣ, ନାହକ, ଶଙ୍କୁଆ, ଯିଏକି ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର କରିବେ। ଆଉ ଗୋଟେ ଗାଡ଼ିରେ ପୋଲିସ ଅଫିସର, ଯିଏକି ଆପଣଙ୍କ ପୁଅ ଜଣେ ଧର୍ଷଣକାରୀ ଜାଣିସାରିବା ପରେ ତା ହାତରେ ହ୍ୟାଣ୍ଡକଫ୍ ପକାଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଦେଇଯିବେ ଜେଲର ସେ ଅନ୍ଧାର କୋଠରୀ ଭିତରୁ। ସେଠୁ ମୋତେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ବେଶୀ ସମୟ ଲାଗିବନି। କୁହନ୍ତୁ, ଗୋଟେ ଧର୍ଷିତା ଝିଅ ପାଇଁ ଏ ଘରେ ସ୍ଥାନ ଅଛି କି ନାହିଁ? ତ ଦୀର୍ଘ ଯାତ୍ରା ଜୀବନରେ ବର୍ତ୍ତମାନ ପୂର୍ବ ଭଳି ଯେଉଁ 10-15 ଯାତ୍ରା ହେଉଥିଲା, ଆଜିକ ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ଦର୍ଶକ ଟିକେ ପଦ ଦିଅନ୍ତୁ। ଆଗକା ଯାତ୍ରା ଏବେକା ଯାତ୍ରା ଭିତରେ ଆଜ୍ଞା ଆକାଶ ପାତାଳ ତଫାତ। ଆଗକା ଯାତ୍ରା ପାର୍ଟିରେ ସେମିତି କିଛି ନଥିଲା। କେବଳ ଲାଇଟ୍ ନାହିଁ, ଟେଣ୍ଟ ନାହିଁ, ସେମିତି କିଛି ନଥିଲା। ସେ ଚଳନୀୟ ଥିଲା। ଆଗରୁ ବହୁତ ଦୁଃଖ କଷ୍ଟରେ ଯାତ୍ରା ଜୀବନ ବିତାଉଥିଲେ। ଆଜି ଏଠି ତ କାଲି ସେଠି ବହୁତ, କିନ୍ତୁ ଏବେକାର କିଛି ଅସୁବିଧା ନାହିଁ। Light, tent, sound, digital light, digital sound ଆଜି ଛାତା। ଆଉ କଳାକାରମାନଙ୍କୁ କିଛି ଅସୁବିଧା ବି ନାହିଁ। ତେଣୁକରି ସମସ୍ତେ ବି ବହୁତ ଶାନ୍ତିରେ ଜୀବନକୁ ବିତେଇ ପାରୁଛନ୍ତି। ତ ଯାତ୍ରା ବସା ବର୍ତ୍ତମାନ 2018 ରାଜଧାନୀ ଅପେରା ବର୍ତ୍ତମାନ ପାଞ୍ଚଟି ନାଟକ, ବିଶେଷ କରି କେଉଁ ନାଟକଟି ଭଲ ଲୋକମାନଙ୍କୁ ହୃଦୟକୁ ଛୁଇଁବେ, ସେ ବିଷୟରେ ପ୍ରତିକ୍ରିୟା। ଆମର ଆଜିର ନାଟକଟି ଯେଉଁ ଭୁଲ ହେଇଗଲା ତତେ ଭଲ ପାଇ, ନିଶ୍ଚିତ ଦର୍ଶକମାନଙ୍କୁ ଛୁଇଁବ। ଆଉ ଯୋଉଟା ଗୋଟେ ନାଟକ ଶୁଣା ହଉଛି ସବୁ ରାଜନୀତି ରାଜଧାନୀରେ, ନାଟକ କ'ଣ ସସ୍ପେନ୍ସ ରହୁଛି, ଦର୍ଶକ ଟିକେ ପଦ ଦେ। ସବୁ ରାଜଧାନୀ ଆମର ଯୋଉ ପାଞ୍ଚ ଖଣ୍ଡ ନାଟକ ହେଇଛି, ସବୁ ପ୍ରକାର ପାରିବାରିକ ନାଟକ। ଆଜିର ଷ୍ଟୋରି ଟିକେ ଅଲଗା। ଆସ ଦୁଇ ରଜନୀର ଆମର ଯୋଉ ଦୁଇ ରାତିରେ ଯୋଉ ନାଟକ ହେଉଛି, ତାର ଷ୍ଟୋରି ଟିକେ ଅଲଗା। ଆମର ଅନୁସନ୍ଧାନ ନାଟକ ରହିଛି, ସବୁ ରାଜନୀତି ରାଜନୀତି। ଆଜିକାଲି ଯୋଉ ରାଜନୀତି ଉପରେ ଆଜ୍ଞା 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 ତାରି ଉପରେ ବିଶେଷ କରି ସେ ନାଟକଟି ହେଇଛି। ବହୁତ ଭଲ ନାଟକଟି, ଆପଣ ଦେଖିଲେ ଜାଣିପାରିବେ। ତ ବିଶେଷ କରି ଉପସଭାପତି ନବୀନ ବାବୁକୁ କ'ଣ ଶ୍ରେୟ ଦେବେ? ଗଢ଼ି ଉଠୁଥିବା ନୂଆ କରି ଯେଉଁ ବର୍ତ୍ତମାନ ସଂଗଠନ ଆମ ଚାଲିଛି, ଆଉ ତାଙ୍କ ବି ସ୍ପେଶାଲ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା। ଆମର ନବୀନ ବାବୁକୁ ମୁଁ ଏତିକି କହିବି, ଆଜିକାଲି ଆଜ୍ଞା ଟିକେଟ ଦର 200 ଟଙ୍କା, 250 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ଛୁଇଁଗଲାଣି। ନବୀନ ବାବୁ ଯେଉଁ କରିଛନ୍ତି ତାଙ୍କ ଯେଉଁ ଅନୁଷ୍ଠାନଟି, ସେଥିରେ କିଛି ଯାତ୍ରା ମାନଙ୍କର ଯିଏ ଯେଉଁଟା ଦେଖିବାକୁ ପାଉନି, ଆଜ୍ଞା ଆଜ୍ଞା କୋଉ ମାନେ କୋଉ ଆଜି ଦିନରେ କୋଉ ଯାତ୍ରା ପାର୍ଟି ଆଜ୍ଞା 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 କ'ଣ କରିଛି, ସେଇଟା ଗୋଟେ ବହୁତ ଭଲ ଉପାୟ ସେ କରିଛନ୍ତି। ଆଜ୍ଞା, ଆଉ ସିଧାସଳଖ ଦେଖିପାରୁଛନ୍ତି ବ୍ରହ୍ମପୁର କ୍ୟାମ୍ପରୁ ଜେପିଏନ୍ର ମୁଖ୍ୟ ରିପୋର୍ଟର ମାଇକେଲଙ୍କ ନିଆରା ଝଲକ। ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।